ତମର ଟିକେ ଟେକ ବା ଇଏ ସରି ମୁଁ ନିଜେ ଟେକି ନେଇ ଅଛି ଗୋଡ଼ ତ ନୁହେଁ ଯଦି କଦଳୀ ଭଣ୍ଡା ଖଣ୍ଡେ ଅପା ଟିକେ ଆଲିଙ୍ଗନ ଏ ବାସ୍ନ କୋଉ ସେଣ୍ଟ ୟୁଜ୍ କରୁଛ ଭାରି ବଢ଼ିଆ ଲାଗୁଛ ରାଗନି ରାଗିଲେ ତମେ କିଛି କରିପାରିବ ନାହିଁ କାଗଜ କଲମ ଦବାତେଲା ଲିଖ ଦେ ଦିଲ ତେରା ନାମ ତେରା ମୁଁ ପଳେଇବି ତମେ ସେମିତି ହୁଅନି ବିରକ୍ତିଆ ହୁଅନି ମୁଁ ପଳେଇବି ଟେଙ୍ଗେ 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 এই অনানি এই অনানি এই অনানি গতি মশরানি তো ভূগোল পড়াটা মতো জমা ভালো লাগলো নিল ମୁଁ ଏବେ ତୋତେ ଇତିହାସ ପଢ଼େଇବି